ସମସ୍ତଙ୍କୁ ଶୁଭ ସକାଳ। ଆଜି ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଭିଡ଼ିଓଟି ନେଇ ଆସିଛି। ଇଏ ହେଉଛି ଆମର କାଜୁ ବାଡ଼, ଯାହାକି ଆମ ଗ୍ରାମରୁ 2ରୁ 3 କିଲୋମିଟର ଦୂରେ ଅବସ୍ଥିତ। ସକାଳୁ ସକାଳୁ ନିଦରୁ ଉଠି ଆପଣମାନଙ୍କ ନିମନ୍ତେ ଏଇ ଛୋଟିଆ ଭିଡ଼ିଓ ନେବା ପାଇଁ ମୁଁ ବହୁତ ପରିଶ୍ରମ କରିକି ପ୍ରାୟ 2ରୁ 3 କିଲୋମିଟର ଦୂରକୁ ଚାଲି ଆପଣମାନଙ୍କୁ ଏଇ କାଜୁ ବାଡ଼ ଦେଖିବା ପାଇଁ ଆସିଛି। ଏଇ କାଜୁ ଗଛ, ଅଧିକାଂଶ ଲୋକ ଗଞ୍ଜେଇ ଦେଖି ନାହାନ୍ତି ବା ଗଞ୍ଜେଇ ଗଛକୁ ବି ଦେଖି ନାହାନ୍ତି। ସେମାନେ ଗଞ୍ଜେଇ ଗଛ କେମିତି ହେଇଥାଇପାରେ ଆଉ କେମିତି ଗଛରୁ ଗଞ୍ଜେଇ ସୃଷ୍ଟି ହେଉଛି, ସେଇଟା ଫଳରୁ ତିଆରି ହେଉଛି ନା ଫୁଲରୁ ତିଆରି ହେଉଛି ନା ତାର ଚେରରୁ ତିଆରି ହେଉଛି ନା ତାର ଆଉ ଫୁଲରୁ ତିଆରି ହେଉଛି କି ତାର କେମିତି ଗଞ୍ଜେଇ ତିଆରି ହେଉଛି ବୋଲି ଭାବୁଥିବେ। କିନ୍ତୁ ଆପଣମାନଙ୍କୁ ଆଜି କାଜୁ ଗଛ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବହୁତ ପରିଶ୍ରମ କରିକି ଚାଲି ଚାଲି ଏତେ ଦୂର ବା ଏତେ ବାଟ ଆସିଛି। ଇଏ ହେଉଛି ତାର ଭିଡ଼ିଓ। ଇଏ ହେଉଛି କାଜୁ ଗଛ। ଆପଣମାନେ କାଜୁ ଦେଖିଥିବେ, କ୍ଷୀରି, ସେମିଆ କି କୌଣସି ଜାଗାରେ ଆପଣ କାଜୁ ଯେଉଁ ଖାଉଛନ୍ତି, ଇଏ ଗଛରୁ ହିଁ ଅମଳ ହୁଏ ଆଉ ଫ୍ୟାକ୍ଟ୍ରିକୁ ଯାଏ। ଓକେ, ତାପରେ ଫ୍ୟାକ୍ଟ୍ରିରେ ତାର ପ୍ରକ୍ରିୟା ହେଲା ପରେ ମାର୍କେଟକୁ ଯାଏ। ଆଉ ମାର୍କେଟରେ ଆପଣମାନେ ଅଧ କିଲୋ କି କେଜିଟି କି 100 ଗ୍ରାମ କି 250 ଗ୍ରାମ ଭାବରେ ଆପଣ ନିଜ ଘରକୁ କିଣି ନିଅନ୍ତି ଏବଂ ତାକୁ ଆପଣ ବ୍ୟବହାର କରନ୍ତି। ଇଏ ହେଉଛି କାଜୁ ଗଛ। ଆଉ ଏଇ ଗଛରୁ ହିଁ ଫୁଲ ହୁଏ ଆଉ ଫୁଲ ହେଲା ପରେ ଫଳ ହେଲା ପରେ ଆଉ ତାକୁ ୟାର ଯେଉଁ ଗଛର ମାଲିକ ବୋଲିକି ଯାହା ବାଡ଼ରେ କାଜୁ ଗଛ ପ୍ଲାଣ୍ଟିଂ ହୋଇଥାଏ, ସିଏ କ'ଣ କରେ, ଅମଳ କରିକି ମାର୍କେଟକୁ ନିଏ। କିନ୍ତୁ ଦୁଃଖର କଥା, ଏ ବର୍ଷ ମଝିରେ ମଝିରେ ବହୁତ ବର୍ଷା ହେବା ହେତୁ କାଜୁ ଗୁଡ଼ାକ କଳା ପଡ଼ି ଯାଇଥିଲା। ତେଣୁ ତାର ମାର୍କେଟ ରେଟ୍ କମି ଯାଇଥିଲା। ତେଣୁ ଚାଷୀ ବହୁତ କ୍ଷତିରେ ପଡ଼ିଥିଲା। କେଜି ପିଛା 150, 160, 180 ପର୍ଯ୍ୟନ୍ତ ବିଗତ ବର୍ଷରେ ଯାଇଥିଲା। କିନ୍ତୁ ଏ ବର୍ଷ ମଧ୍ୟ ଏତେ ମାର୍କେଟରେ ରେଟ୍ ନଥିଲା, ଯାହା ପାଇଁ ଆଉ ଚାଷୀମାନେ ମନ ଦୁଃଖରେ ଅଛନ୍ତି। ମନ ଦୁଃଖରେ ସେମାନେ ଥିଲେ। ଏ ଅଞ୍ଚଳରେ ଜୀବନ ଜୀବିକା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ଇଏ ହେଉଛି ଟ୍ରାଇବାଲ୍ ଏରିଆ। ଆମ ଗାଁ ହେଉଛି ଟ୍ରାଇବାଲ୍ ଏରିଆ, ଯାହାକି ମାନେ PWD ରୋଡ଼ରୁ ପ୍ରାୟ 18ରୁ 20 ବା 25 କିଲୋମିଟର ଦୂରେ ସବୁ ଛୋଟ ଛୋଟ ଗାଁ ଗୁଡ଼ାକ, ପାହାଡ଼ ଅଞ୍ଚଳରେ ଗାଁ ଗୁଡ଼ାକ ଅଛି। ସେମାନଙ୍କର ଜୀବନ ଜୀବିକା ବହୁତ ଅସୁବିଧା ହେଉଛି। ତେଣୁ ଏଠିକାର ଲୋକମାନେ କାଜୁ ଚାଷ, ହଳଦୀ ଚାଷ, ଅଦା ଚାଷ, ମକା ଚାଷ ଏବଂ କାନ୍ଦୁଲ ଚାଷ, ଏମିତି ଚାଷ କରିକି ସେମାନେ ନିଜର ଜୀବନ ଜୀବିକା ଉପରେ ନିର୍ଭର କରିଥାନ୍ତି। ଆଉ ସେଥିମଧ୍ୟରୁ ଇଏ ହେଉଛି ତାର କାଜୁ ଚାଷ। ଆଉ କାଜୁ ଚାଷ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ନା ବର୍ଷକୁ ଥରେ 2 ଥର ଯେଉଁ କାଜୁ ଗଛ ମୂଳରେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ାକ ଦେଖୁଛନ୍ତି, ୟାକୁ ସଫା କରିବାକୁ ପଡ଼ିଥାଏ। ଯାହାଫଳରେ କାଜୁ ହେବା ସମୟରେ ଠିକ୍ସେ ଆସିକି ସବୁଆଡ଼େ ବୁଲାବୁଲି କରିକି କାଜୁ ସଂଗ୍ରହ କରିବା ପାଇଁ ସୁବିଧା ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ କାଜୁ ଗଛ ଦେଖିନାହାନ୍ତି, ଏଇ ଗଛଟି ଆପଣ ଦେଖନ୍ତୁ। ଆଉ ମୁଁ ଯଦି ବାହାରକୁ ଯାଏ, କିଛି ଲୋକମାନେ ମୋର ଆଡ୍ରେସ୍ ପଚାରନ୍ତି, ଭାଇ ତମର ଘର କେଉଁଠି? ଆଉ ଯଦି ମୁଁ ତାଙ୍କୁ କହିଦିଏ ମୋର ଘର ହେଉଛି ଗଜପତି, ଆଉ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ୍ ବୋଲି ଯଦି କହିଦିଏ, ତ ସେମାନେ ନୂଆଗଡ଼ ବ୍ଲକ୍ରେ ତ ବହୁତ କାଜୁ ଚାଷ ହୁଏ। ସେଥିର ଲୋକମାନେ କାଜୁ ଚାଷ କରିକି ସେମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରିଥାନ୍ତି। ତ ଆପଣଙ୍କର ବି ସେମିତି କାଜୁ ବାଡ଼ ଅଛି କି ବୋଲିକି ମୋତେ ବହୁତ କହିଥାନ୍ତି। ମୁଁ ସେମାନଙ୍କୁ କହିଥାଏ, ହଁ କାଜୁ ବାଡ଼ ଅଛି, କିନ୍ତୁ କ'ଣ କରିବା, ଆମେ ସବୁ ବାହାରେ ରହୁଛୁ। ବାବା ମମିଙ୍କର ମଧ୍ୟ ବୟସ ହେବା ସତ୍ତ୍ୱେ ସେମାନେ ପ୍ରତିଦିନ ବାଡ଼କୁ ଆସିନଥାନ୍ତି। ତେଣୁ ତାର ରକ୍ଷଣାବେକ୍ଷଣ ଅସୁବିଧା ଯୋଗୁଁ କାଜୁ ବାଡ଼ରେ ବହୁତ ଜଙ୍ଗଲ ବା ଛୋଟ ଛୋଟ ଗଛ ମଧ୍ୟ ହେଇଯାଇଛି। ତ ସେମାନଙ୍କ ପାଇଁ
ଆଜିକାର ଭିଡ଼ିଓ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ଦେଖିନିଅନ୍ତୁ, ଇଏ ହେଉଛି ଆମର ସେଇ ବାଡ଼ ଯେଉଁଟାକି ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମାଧ୍ୟମରେ ଏଇ କାଜୁ ଗଛଟି ବା କାଜୁ ବାଡ଼ଟି ଆପଣମାନଙ୍କ ସମ୍ମୁଖକୁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି ବୋଲିକି ବହୁତ ଚେଷ୍ଟା କରୁଥିଲି। ଆଜି ସକାଳୁ ଭୋରୁ ଉଠିକି କାଲି ମଧ୍ୟ ବର୍ଷା ହେଇଥିଲା, ଆଉ ଆଜି ସକାଳୁ ସକାଳୁ ଉଠି ଆସିଲି ରାସ୍ତା ଗୁଡ଼ାକ କାଦୁଅ ହେଇଯାଇଥିଲା, ତଥାପି ଆପଣମାନଙ୍କ ପାଇଁ